ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ଏକ ପ୍ରକୃତି, ସଂସ୍କୃତି ଓ ଐତିହାସିକ ଜୀବନର ଭୂମି। ଏଠାରେ ପାହାଡ଼ ବହୁତ, ଜଙ୍ଗଲ ବହୁତ, କିନ୍ତୁ ସେଗୁଡ଼ିକୁ ଜୀବନ ଦେଇଛନ୍ତି ଆମର ନଦୀମାନେ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଦେଖିବାକୁ ଯାଉଛୁ ଓଡ଼ିଶାର ସେହି 10ଟି ମହାନ ନଦୀ, ଯେଉଁମାନେ ଆମ ମାଟିକୁ ଜଳସିଞ୍ଚନ କରନ୍ତି, ଶିଳ୍ପକୁ ଶକ୍ତି ଦେଇଥାନ୍ତି ଏବଂ ଆମ ଓଡ଼ିଶାର ଭୂମିକୁ ନିଜ ସ୍ନେହରେ ଆଚ୍ଛାଦିତ କରିଛନ୍ତି। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏହି ନଦୀମାନଙ୍କ ବିଷୟରେ ଜାଣିବା। ନମ୍ବର 10, ଦେବୀ ନଦୀ। ପୁରୀ, ଜଗତସିଂହପୁର, କଟକ ଓ ସମୁଦ୍ର କୂଳର ଜୀବନକୁ ଏହି ନଦୀ ଆଜି ପର୍ଯ୍ୟନ୍ତ ପାଳନ କରିଛି। ମାଛଧରା ଓ ମାଟିର ସୁନ୍ଦର ଟେକ୍ସଚର ଓଡ଼ିଶାର ସୁନ୍ଦରତା ଏହି ନଦୀମାନଙ୍କର ଦାନ। ନମ୍ବର 9, ତେଲ ନଦୀ। କଳାହାଣ୍ଡିର ଜୀବନ ତେଲ ନଦୀ। ଓଡ଼ିଶାର ଗ୍ରାମୀଣ ଜୀବନର ଛବି ସବୁଠାରୁ ସ୍ପଷ୍ଟ ଦେଖାଯାଏ ଏହି ନଦୀଠାରେ। ଏହାର ଲମ୍ବା ପ୍ରାୟ 296 କିଲୋମିଟର ଅଟେ। ଧାନ ଚାଷ, ମାଛ ଚାଷ ଓ ଜୀବିକା ନିର୍ବାହୀରେ ଗ୍ରାମାଞ୍ଚଳ ଏହି ନଦୀ ବିନା ଅପୂର୍ଣ୍ଣ ଅଟେ। ନମ୍ବର 8, ନାଗାବଳୀ ନଦୀ। ନାଗାବଳୀ ଦକ୍ଷିଣ ଓଡ଼ିଶାର ପ୍ରାଣ ଅଟେ। ରାୟଗଡ଼ା ଠାରୁ ଗତି କରୁଥିବା ଏହି ନଦୀ ଟ୍ରାଇବାଲ ଅଞ୍ଚଳକୁ ପାଣି ଓ ମାଟି ଦେଇ ପ୍ରାଣବନ୍ତ କରୁଥାଏ। ଏହାର ଲମ୍ବା 210 କିଲୋମିଟର ଅଟେ। ଶାନ୍ତ, ସୁନ୍ଦର ଓ ପ୍ରକୃତି ସହିତ ଏକତାର ନଦୀ ଅଟେ। ନମ୍ବର 7, ଇନ୍ଦ୍ରାବତୀ ନଦୀ। ଓଡ଼ିଶାର ହାଇଡ୍ରୋ ପାୱାରର ହୃଦୟ କହି କୋରାପୁଟ ଓ ନବରଙ୍ଗପୁର ମଝିରେ ଏହାର ଗତି ପ୍ରାୟ ପରିକଳ୍ପନୀୟ। ନଦୀ, ଘନ ଜଙ୍ଗଲ ଓ ଟ୍ରାଇବାଲ ହ୍ୟୁମାନିଟି, ଇନ୍ଦ୍ରାବତୀ ହେଉଛି ପ୍ରକୃତି ଓ ମାନବତାର ରିଏଲ ବାଲାନ୍ସ। ଏହାର ଲମ୍ବା ପ୍ରାୟ 535 କିଲୋମିଟର ଅଟେ। ନମ୍ବର 6, ବଂଶଧାରା ନଦୀ। ଦକ୍ଷିଣ ଓଡ଼ିଶାର ଶାନ୍ତ ରୂପକୁ ତାର ନିର୍ମଳ ବାହିନୀରେ ଧରିଥାଏ ବଂଶଧାରା। ଏହାର ଲମ୍ବା 230 କିଲୋମିଟର ଅଟେ। ରାୟଗଡ଼ାର ପାହାଡ଼ରୁ ବେଗରେ ବହୁଥିବା ଏହି ନଦୀ ଚାଷକୁ ସାହାଯ୍ୟ କରେ ଏବଂ ଗଞ୍ଜାମ ଅଞ୍ଚଳକୁ ସବୁଜ କରେ। ଗୋତିପୁଆ ଜଳପ୍ରପାତ ଓ ଅନେକ ଛୋଟ ଜଳପ୍ରପାତ ଏହି ନଦୀର ପ୍ରବାହରେ ଅଛି। ନମ୍ବର 5, ଋଷିକୁଲ୍ୟା ନଦୀ। ଋଷିକୁଲ୍ୟା କେବଳ ନଦୀ ନୁହେଁ, ଏହା ଓଡ଼ିଶା ପରିବେଶର ରତ୍ନ। ବିଶ୍ୱ ପ୍ରସିଦ୍ଧ ଓଲିଭ ରିଡଲି ଲକ୍ଷାଧିକ ଅଣ୍ଡା ପୋତିବା ପାଇଁ ଏହି ନଦୀକୁ ମୁଖ୍ୟ ସ୍ଥାନ ଚୟନ କରିଛନ୍ତି। ଏହାର ଲମ୍ବା ପ୍ରାୟ 165 କିଲୋମିଟର ଅଟେ। ବର୍ଷା ଋତୁରେ ଏହା ତୀବ୍ର ଓ ଶୀତ କାଳରେ ଶାନ୍ତ ଏକ ସଜୀବ ପାରମ୍ପରିକ ନଦୀ। ଚାଷବାସ, ମାଛଧରା ସବୁକିଛି ଏହି ନଦୀର ସ୍ରୋତରେ ନିର୍ଭର କରେ। ନମ୍ବର 4, ସୁବର୍ଣ୍ଣରେଖା ନଦୀ। କଥା ଅଛି, ଏହି ନଦୀର ବାସିନେ ଗୋଲ୍ଡ ନଗେଟ ମିଳୁଥିଲା। ସେଥିପାଇଁ ଏହାର ନାମ ସୁବର୍ଣ୍ଣରେଖା ଅଟେ। ଏହାର ଲମ୍ବା ପ୍ରାୟ 395 କିଲୋମିଟର। ମୟୂରଭଞ୍ଜର ମଝିରୁ ଏହା ଯେପରି ଗତି କରେ, ସେଠାରେ ଅଛି ଏକ ଅସାଧାରଣ ପ୍ରକୃତି ସୌନ୍ଦର୍ଯ୍ୟ, ପାହାଡ଼ ଓ ଘନ ଜଙ୍ଗଲ, ଅଜାନା ଜନଜାତି କଳା। ଶେଷରେ ବଙ୍ଗୋପସାଗରରେ ପ୍ରବେଶ କରି ପୂର୍ବ ଓଡ଼ିଶାକୁ ଜୀବନ ଦେଇଛି। ନମ୍ବର 3, ବୈତରଣୀ ନଦୀ। କେଉଁଝର ପାହାଡ଼ରୁ ଓଡ଼ିଶାକୁ ପ୍ରବେଶ କରିଥିବା ବୈତରଣୀ ଇତିହାସରେ କେବେ କେବେ ନଦୀମାନଙ୍କର ରାଣୀ ଭାବରେ ଉଲ୍ଲେଖ ହୁଏ। ଏହି ନଦୀର ଉପତ୍ୟକାକୁ ଧାତୁ ସମୃଦ୍ଧ ଓ ଜଙ୍ଗଲମୟ ବୋଲି କୁହାଯାଏ। ଏହାର ଲମ୍ବା ପ୍ରାୟ 360 କିଲୋମିଟର ଅଟେ। ନମ୍ବର 2, ବ୍ରାହ୍ମଣୀ ନଦୀ। ଝାଡ଼ଖଣ୍ଡର ପାହାଡ଼ରୁ ଜନ୍ମ ନେଇଥିବା ବ୍ରାହ୍ମଣୀ ନଦୀ ଓଡ଼ିଶାର ଇସ୍ପାତ ଶିଳ୍ପର ମୂଳ ଶକ୍ତି। ରାଉରକେଲା, ତାଳଚେର ଓ ଦେଓଗଡ଼ ସବୁଠାରେ ବ୍ରାହ୍ମଣୀ ନଦୀ ଦେଇଛି ପାଣି ଓ ଶକ୍ତି। ଏହାର ଲମ୍ବା ପ୍ରାୟ 480 କିଲୋମିଟର ଅଟେ। ରିଭର ବେସିନ ମଝିରେ ପୃଥିବୀର ଏକ ଗୁରୁତ୍ୱପୂର୍ଣ୍ଣ ଇକୋସିଷ୍ଟମ ଅଛି। ଅନେକ ପକ୍ଷୀ, ମାଛ ଓ ବନ୍ୟପ୍ରାଣୀଙ୍କ ଆଶ୍ରୟ ଅଟେ। ନମ୍ବର 1, ମହାନଦୀ। ମହାନଦୀ ଏକ ନାମ ଯାହା ଓଡ଼ିଶାର ଇତିହାସ, ସଂସ୍କୃତି ଓ ଅର୍ଥନୀତି ସବୁକୁ ପ୍ରବାହିତ କରିଛି। ଛତିଶଗଡ଼ର ସିହାୱା ପାହାଡ଼ରୁ ଜନ୍ମ ନେଇ 858 କିଲୋମିଟରର ଦୀର୍ଘ ଯାତ୍ରା କରୁଥିବା ଏହି ନଦୀ ଶେଷରେ କଟକ ନିକଟରେ ଡେଲ୍ଟା ତିଆରି କରି ବଙ୍ଗୋପସାଗରରେ ପ୍ରବେଶ କରେ। ମହାନଦୀ କେବଳ ପାଣି ନୁହେଁ, ଏହା ଏକ ଉତ୍ତରାଧିକାରୀ। ଏହି ନଦୀକୁ ଯୋଗ କରି ନିର୍ମିତ ହୀରାକୁଦ ଡ୍ୟାମ ବିଶ୍ୱର ସବୁଠୁ ଦୀର୍ଘ ଅର୍ଥେନ୍ ଡ୍ୟାମ। ବନ୍ୟା ନିୟନ୍ତ୍ରଣ ଏବଂ ହାଇଡ୍ରୋ ପାୱାରର ହୃଦୟ ମହାନଦୀ ଓଡ଼ିଶାକୁ ଅନେକ କିଛି ଦେଇଛି। ଏହା ଥିଲା ଆମ ଓଡ଼ିଶାର 10ଟି ମହାନ ନଦୀ। ନଦୀମାନେ କେବଳ ପାଣି ନୁହେଁ, ସେମାନେ ଆମର ଜୀବନ। ପାହାଡ଼ରୁ ଆରମ୍ଭ କରି ସମୁଦ୍ର ପର୍ଯ୍ୟନ୍ତ ପ୍ରତ୍ୟେକ ନଦୀ ଓଡ଼ିଶାର ଭୂମିକୁ ପାଳନ କରିଛି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, କାରଣ ଆମେ ଆପଣମାନଙ୍କ ପାଇଁ ଏହିଭଳି ଭିଡ଼ିଓ ଆଣିବୁ। ଆସନ୍ତା ଭିଡ଼ିଓରେ ମିଶିବା। ନମସ୍କାର।